ଉପରେ ଚାଲୁଛି ନଳା ପାଣି। ଅସରାଏ ବର୍ଷା ହେଲେ ଏଭଳି ଅବସ୍ଥା। ଏହା ହେଉଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ହଳଦା ପଞ୍ଚାୟତର ବଡ଼ ବାଇକଳା ଗାଁର ଦୃଶ୍ୟ। ଦେଖନ୍ତୁ କିଭଳି ଗାଁର ମଝି ସାହି ଦେଇ ରାସ୍ତାରେ ଚାଲୁଛି ପାଣି। ଗାଁ ଦେଇ ଯାଇଥିବା କେନାଲରୁ ପାଣି ମାଡ଼ି ଆସି ଏଭଳି ଅବସ୍ଥା। ଗାଁକୁ ନା ପକ୍କା ରାସ୍ତା ନିର୍ମାଣ ହେଉଛି ନା କେନାଲର ଡ୍ରେନେଜ୍ ବ୍ୟବସ୍ଥା ସୁଧୁରୁଛି। ଫଳରେ ବାର ମାସ ଯାକ ଏହା ଗ୍ରାମବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତିଆରି ହେବ କି ନାଇଁ ହେବ ସରକାର ମାନେ ବୁଝୁଛ ନାହିଁ କିଛି କଥା। ଆଉ ଏଇସବୁ ବର୍ଷା ଦିନରେ ଆମର ବହୁତ ଅସୁସ୍ଥ ହେଉଛି, ଘରକୁ ପାଣି ପଶିଯାଉଛି। ଆଉ ଘର ତ ଘରକୁ ପାଣି ଗଲେ ତ ବର୍ଷାରେ ବିଲରେ କାମ କରିବା, ଆଉ ଘରକୁ ଆସିବା ପାଣି ତାହେଲେ ଆମକୁ ସୁବିଧା କରିଦେବ କି ନାହିଁ। ରାସ୍ତା ଆଜ୍ଞା ଆମର ବହୁତ ଅସୁବିଧା ହେଇଯାଇଛି, ଖାଲି ପାଣି ନି ପାଣି ନି ସକାଳ ସନ୍ଧ୍ୟା ପାଣି ନି। ଆମର ଘରେ ଟିକେ ରହିଲେ ଟିକେ ଠିକ୍ ଲାଗୁଛି, ନଚେତ୍ ନହେଲେ ଆର ଛୁଆ ପିଲା ଯେଉଁ ଅଛନ୍ତି ସେଇଟା ବାରିରେ ସର୍ଦ୍ଦି କାଶି ଧରୁଛି, ସେଇ ଭାଇରସ୍ ଭଳିଆ କି କହୁଛନ୍ ଡାକ୍ତର ଘର ବି ନିଆ ନେଇ ପାରୁଛୁ। ସେ ଦେଖିକରି ଛୁଆ ଖେଳୁଛନ୍ କୁଲିରେ ଆର କି କରାଯିବ, ସାନ ସାନ ଛୁଆକେ ଆରାମେ କି ଘରେ ତ ରହି ନାଇଁ ପାର୍ମୁ। କମ୍ପ୍ଲେନ୍ ସରପଞ୍ଚ ଗୁଡ଼ା ଆମେ କହିଥିଉଁ କହିଥାଏ, ସେମାନେ ବି ତ ଇଆଡ଼େ ଏତେ ଇହା ନାଇଁ କରୁଛନ୍। ଆଗରେ କାହାକେ ଆରମ୍ଭ କରିବୁ, ବ୍ଲକରେ ବି ସେବା କିଏ ଗଲେ ସିନା ସେଟା କି କେତେ ହଇରାଣ ହୁଅ ତମେ, ବହୁତ ହଇରାଣ। ଏଟା ସାଇକେଲ ମୋଟରସାଇକେଲ ସବୁ ଟୋଟାଲ ଆମର ଅଜା କେଚେରା ହେଇକି ରହୁଛି। ଯାଆସ ପାଇଁ ଏହା ଗ୍ରାମବାସୀଙ୍କର ନୀତିଦିନିଆ ରାସ୍ତା, କିନ୍ତୁ ନଳା ପାଣି ବୋହି ଗାଁ ଦାଣ୍ଡକୁ ବିଷାକ୍ତ କରୁଛି। ଫଳରେ ଲୋକେ ଦୂଷିତ ପରିବେଶରେ ରହୁଛନ୍ତି। ଗାଁ ଦାଣ୍ଡରେ ନଳା ପାଣି ଚାଲୁଥିବାରୁ ନାନା ରୋଗ ସୃଷ୍ଟି ହେଉଛି। ମଶାମାନେ ନିଜ ବଂଶ ବିସ୍ତାର କରୁଛନ୍ତି, ତେବେ ରାସ୍ତା ନିର୍ମାଣ ପାଇଁ କାହା ଦୃଷ୍ଟି ପଡ଼ୁନି। ଘରୁ ବାହାରିଲା ମାନେ ପାଣିରେ ପାଣିରେ ନାନା ପ୍ରକାର ରୋଗ ବି ହେଉଛି, ଛୁଆମାନଙ୍କର ଆମର ବି ହେଉଛି, ବୟସ୍କ ଲୋକଙ୍କର। ତ ଏଇ ରାସ୍ତାଟା ହେବ କି ନାଇଁ ହେବ ଆମେ ତ ଜଣାଉଛୁ ସରକାରକୁ, ସରକାର ମାନେ ସରପଞ୍ଚ ଆମର ଗୋଟେ ରଜା ଭଳିଆ ଅଛି, ତାଙ୍କୁ ଜଣାଉଛୁ, ଆମେ କାହାକୁ ଜଣାଇବା। ସେଇ ଦୃଷ୍ଟିରୁ ଆମକୁ ଏଇ ବାରମ୍ବାର ଜଣାଇଲେ ବି ଆମର ସେଟା କାନ ଦେଉନାହାନ୍ତି। ସ୍କୁଲ ଯାଇପାରୁନୁ, ବାହାରକୁ ବାହାରି ପାରୁନୁ, ନାନା ପ୍ରକାର ଜ୍ୱର ହେଉଛି। ସରକାରକୁ ସେଥିପାଇଁ ଅନୁରୋଧ କରୁଛୁ କି କେନାଲ ବନାଇ ଦିଅନ୍ତୁ। ଅଟକିଛି ବିକାଶ, ଗାଁରେ କେବେ ହେବ ପକ୍କା ରାସ୍ତା ନିର୍ମାଣ, କେବେ ସୁଧୁରିବ ଡ୍ରେନେଜ୍ ସମସ୍ୟା? ମୟୂରଭଞ୍ଜ ରାଇରଙ୍ଗପୁରରୁ ଜ୍ୟୋତିରଞ୍ଜନ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।